ବୃହସ୍ପତି 11 ମାର୍ଚ୍ଚରେ ମାର୍ଗୀ ହେବାକୁ ଯାଉଛନ୍ତି। ତ ମିଥୁନ ରାଶିରେ ବୃହସ୍ପତି ଦେବ କ'ଣ ରେଜଲ୍ଟ ଦେବେ ମିଥୁନ ରାଶି ବ୍ୟକ୍ତିମାନଙ୍କ, ଚାଲନ୍ତୁ ଜାଣିବା। ତ ପୁରା ମାର୍ଚ୍ଚ ମାସର ରାଶିଫଳ ଅଟେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପ୍ରଥମେ ଆପଣ ମିଥୁନ ରାଶି ବ୍ୟକ୍ତିମାନଙ୍କର ହେଲ୍ଥ ବିଷୟରେ ଜାଣିନେବା। ତ ବୃହସ୍ପତି ମାର୍ଗୀ ହେଇସାରିଲା ପରେ ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିବ। ପ୍ରପର୍ଟି ସମ୍ବନ୍ଧୀୟ କାର୍ଯ୍ୟ ଅଟକିଥିଲେ ତାହା ମଧ୍ୟ ପୁରା ହେବ। ଅଟକିଥିବା କାର୍ଯ୍ୟ ଧୀରେ ଧୀରେ ହେବାକୁ ଲାଗିବ, ଆପଣ ଲକ୍ଷ୍ୟ କରିବେ। ତ କାଫି ଭଲ ସମୟ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି ଓ ହେଲ୍ଥରେ ବି ଆପଣମାନଙ୍କର କାଫି ଭଲ ସମୟ ରହିବ। ଏହି ମାସରେ 11 ମାର୍ଚ୍ଚ ପରେ ଦେଖିବେ କି ଜିମ୍, ଏକ୍ସରସାଇଜ୍ ଜଏନ୍ କରିବେ। ଆପଣ ନିଜର ଲୁକ୍ ପ୍ରତି, ଆପଣଙ୍କର ହେଲ୍ଥ ପ୍ରତି କନସିୟସ୍ ହେଇ ଆପଣ କିଛି କରିବେ, ଆୟୁର୍ବେଦିକର ସାହାଯ୍ୟ ନେବେ। ତ ଏହି ସମୟରେ ଆପଣଙ୍କ ଯେଉଁ ଇଚ୍ଛା ଥିଲା, ତାହା ମଧ୍ୟ ପୁରା ହେଇପାରେ। ସୋସିଆଲ ମିଡ଼ିଆରେ କାମ କରିବେ ଓ ଆପଣ ନଦୀ, ପାହାଡ଼ର ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ହେଲ୍ଥ ଗୁଡ୍ ଆଣ୍ଡ ଫାଇନ୍ ରହିବ ଏହି ସମୟରେ। ଧନର ସ୍ଥିତି ଦେଖିବାକୁ ଗଲେ ଚନ୍ଦ୍ର କେତୁଙ୍କର ଯୁକ୍ତିରେ ଧନର ଲାଭ ହିଁ ଲାଭ ହେବ, କିନ୍ତୁ ଖର୍ଚ୍ଚ ବି ହେବ। ଚନ୍ଦ୍ର କେତୁ ଯୁକ୍ତି ହେବ, ତ ଅଟକି ଯାଇଥିବା ଧନ ଆପଣଙ୍କୁ ଏଇ ମାର୍ଚ୍ଚ ମାସରେ ମିଳିବ। ସାଲାରୀ, କମିଶନରୁ ମଧ୍ୟ ପ୍ରଫିଟ୍ ମିଳିବ। ଏହି ସମୟରେ ବ୍ୟବସାୟରେ ଯେଉଁ ବାଧା ଆସିଥିଲା, ତାହା ମଧ୍ୟ ଦୂର ହେବ। ସେଥିରୁ ମଧ୍ୟ ଧନ ପ୍ରାପ୍ତିର ଯୋଗ ରହୁଛି। 5 ମାର୍ଚ୍ଚରୁ 30 ମାର୍ଚ୍ଚ ଧନର ଫ୍ଲୋ ବହୁତ ଭଲ ରହୁଛି। ଏଥିମଧ୍ୟରେ କେତୁଙ୍କ କାରଣରୁ ବିଜୁଳି, ଇଲେକ୍ଟ୍ରୋନିକ୍ ଜିନିଷରେ ଖର୍ଚ୍ଚ ମଧ୍ୟ ହେବ। ଧନ ପାଇଁ ଖର୍ଚ୍ଚ, ଧନ ଡିଲ୍ ପାଇଁ ମଧ୍ୟ ଠିକ୍ ରହିବ ଏହି ସମୟ। ତ ଧନ ପାଇଁ କାଫି ଭଲ ସମୟ ରହୁଛି। ତ ବୁଧଦେବ ଫେବୃଆରୀ 26ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ରହିବେ ବକ୍ରି। ତ ପରିବାର କ୍ଷେତ୍ରରେ କୌଣସି ବଡ଼ ରେଜଲ୍ଟ ନାହିଁ। ତ କୌଣସି ପ୍ରପର୍ଟି କିଣିବାକୁ ଚାହୁଁଥିଲେ ସେଠାରେ ବାଧା ଆସିପାରେ। ତ 21 ମାର୍ଚ୍ଚ ପରେ ଆପଣଙ୍କର ଶୁଭ କାମ, ଶାନ୍ତି ଓ ପରିବାରରେ ଶାନ୍ତି ବଢ଼ିବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କଳି ଝଗଡ଼ାକୁ ଇଗ୍ନୋର କରିବାକୁ ପଡ଼ିବ, ନଚେତ ଆପଣମାନଙ୍କ ପାଇଁ କୌଣସି ପ୍ରକାର ଇସ୍ୟୁ ନାହିଁ। ତ ସନ୍ତାନମାନଙ୍କ ଦେଖିବାକୁ ଗଲେ ସ୍ୱାମୀ ଶୁକ୍ର ମାଲବ୍ୟ ଯୋଗ ବନାଉଛନ୍ତି। ତ ଆପଣଙ୍କ ଏହି ସମୟରେ ଶନି ଓ ଶୁକ୍ର ଦଶମ ଭାବରେ ମାଲବ୍ୟ ଯୋଗ ବନାଉଥିବାରୁ ସନ୍ତାନମାନଙ୍କର ଆଚିଭମେଣ୍ଟ ପାଇଁ ଆପଣ ଗର୍ବ ଫିଲ୍ ଅନୁଭବ କରିବେ। ତ ଇଚ୍ଛା ଅନୁରୂପ ରେଜଲ୍ଟ ମିଳିବ ଆପଣଙ୍କୁ। ସନ୍ତାନମାନଙ୍କୁ କୌଣସି ଖୁସି ଖବର ଦେବେ। କାର୍ଯ୍ୟରେ ଉନ୍ନତି, କ୍ୟାରିୟରରେ ସଫଳତା ମିଳିବ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଶନି ଶୁକ୍ରଙ୍କର ଯୁକ୍ତିରୁ ବହୁତ ଭଲ ରହିବ। ବୁଲିବାର ଯୋଗ ଅଛି। ତ ଏହି ସମୟରେ ନେମ୍ ଫେମ୍ ମଧ୍ୟ ରହିବ ଓ ଗ୍ରୋଥ୍ କରିବେ। ଏହି ସମୟରେ ପରଫର୍ମାନ୍ସ ଷ୍ଟୁଡ଼େଣ୍ଟମାନଙ୍କର ବହୁତ ଭଲ ରହିବ। ତ ମିଥୁନ ରାଶି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମଧ୍ୟ କାଫି ଭଲ ସମୟ ମାର୍ଚ୍ଚ ମାସଟି ରହୁଛି। ତ କ୍ୟାରିୟର ଦେଖିବାକୁ ଗଲେ ମଙ୍ଗଳ କ୍ୟାରିୟରରେ ରାହୁ ମଙ୍ଗଳ ଯୁକ୍ତି, ତ 1ରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ଭଲ ନୁହେଁ। ତ ଜବ୍ କାର୍ଯ୍ୟକ୍ଷେତ୍ରରେ କିଛି ବି ମିଛ କୁହନ୍ତୁନି, ଲଜ୍ଜିତ ହେଲା ଭଳି କୌଣସି ଓଲଟା ସିଧା କାର୍ଯ୍ୟ କରନ୍ତୁନି। ତ ବସ୍ଙ୍କ କଥା ମାନନ୍ତୁ, ଇଗୋକୁ ସାଇଡ଼୍ କରନ୍ତୁ, ନଚେତ ଆପଣ ଲଜ୍ଜିତ ହୋଇପାରନ୍ତି। ତ ସୂର୍ଯ୍ୟ, ରାହୁ, ମଙ୍ଗଳ, ବୁଧ ଜବ୍। ଦାମ୍ପତ୍ୟ ଜୀବନ ଦେଖିବାକୁ ଗଲେ 11 ମାର୍ଚ୍ଚ ପରେ ରିଲେସନ୍ ଠିକ୍ ରହିବ। ତା ପୂର୍ବରୁ ଯେଉଁ ଆର୍ଗ୍ୟୁମେଣ୍ଟ ଥିଲା, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ଦୂର ହେବ। ପାର୍ଟନରକୁ ହେଲ୍ଥ ଇସ୍ୟୁ ରହିପାରେ, ଇଗୋର ପ୍ରୋବ୍ଲେମ୍ ରହିପାରେ। ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା ଥିଲା ସବୁ ଦୂର ହେବ 11 ମାର୍ଚ୍ଚ ପରେ। ପାର୍ଟନରସିପ୍ ବହୁତ ଭଲ ରହିବ, ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ତ ବ୍ୟାପାର ଦେଖିବାକୁ ଗଲେ ମାର୍ଚ୍ଚ ବହୁତ ଭଲ ରହିବ। ଶନି ଶୁକ୍ରଙ୍କ ମାଲବ୍ୟ ଯୋଗ ବନୁଛି। ମଲ୍ଟିନ୍ୟାସନାଲ୍ କମ୍ପାନୀ ଯିବାକୁ ପଡ଼ିପାରେ ଓ ପୁରୁଣା କାମ ଯାହା ପେଣ୍ଡିଂ ଥିଲା, ତାହା ମଧ୍ୟ ଏହି ସମୟରେ ପୁରା ହେବ। ତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ ବହୁତ ଭଲ ରହୁଛି। ତ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।